ভারতীয় সাহিত্যের আমি প্রথমে ঋগ্বেদ পাও যা কি ছন্দবদ্ধ মন্ত্রে রচিত এবং যা ছন্দবদ্ধ তা হচ্ছে পদ্য এথু প্রমাণিত হচ্ছে যে ভারতীয় সাহিত্যের প্রথমে পদ্যর সৃষ্টি হয়েছে কিন্তু ভাষার সৃষ্টি প্রথমে গদ্যরু ওড়িয়া সাহিত্যের মধ্যে সেইভাবে প্রথম সাহিত্যের আমি পদ্য এবং কবিতার সন্ধান আমি মিলে যেমিতি চর্যা গীতিকা ওড়িয়া অপভ্রংশরে রচিত সিদ্ধাচার্য মানকর চর্যা গীতিকা গুড়িক হচ্ছে গীতি কবিতা বা অন্য অর্থরে পদ্য এবং এই চর্যা গীতিকা ব্যতীত মধ্যে আমি সাহিত্যরে ওড়িয়া অপভ্রংশরে রচিত কিছু কবিতা আমি প্রাপ্ত হুয়ে উদাহরণস্বরূপ 625 মশিয়া পাখাপাখি নারায়ণ ভট্ট যে বেণীসংহার নাটক রচনা করে সেই নাটকটি সংস্কৃত ভাষার রচিত হয়েছিল সেথিরে ওড়িয়া অপভ্রংশরে রচিত কতোটি কবিতা স্থান পাইছি এথুরু জনা পড়ুছি ওড়িয়ার প্রথম সাহিত্য সবু পদ্য বা কবিতার সৃষ্টি হয়েছে এবং ভাষা দৃষ্টি দেখা গেলে মু যে কহিলি আমার ভাষা প্রথমে গদ্যর সৃষ্টি আমার ওড়িশার অশোকঙ্ক শিলালেখগুড়িক পালি ভাষার এবং ব্রাহ্মী লিপিরে খারবেলঙ্ক শিলালেখ অর্ধমাগধী ভাষার এবং ব্রাহ্মী লিপিরে খোদিত হয়েছিল কিন্তু ভদ্রকরু প্রাপ্ত গণভদ্রঙ্কর ভদ্রকালী শিলালেখরে কুষাণ ব্রাহ্মী লিপিরে লেখা যাইছি এবং যেউথিরে উড্র প্রাকৃত ভাষার প্রয়োগ হয়েছি যাহাকু গদ্য সেথিপাই মু কহিলি ভাষা প্রথমে গদ্যর সৃষ্টি এবং সাহিত্য প্রথমে পদ্যর সৃষ্টি আম ভারতীয় সাহিত্যের আমি লিখিত রূপক প্রথমে শিলাচিত্র এবং শিলালেখ মানুষ পাও তার কারণ হচ্ছে পূর্বর লিপির আবিষ্কার হওয়া পূর্বর বহুত কথা শুনে শুনে মনে রখা যাওয়া যেপাই বেদক শ্রুতি বলে কুহযায় কিন্তু বেদ রচনা হওয়া বেড়ে ভারতীয় সাহিত্যের লিপির আবিষ্কার হয়ে সারি কিন্তু যেগুলো তাড়পত্র কিংবা ভুজপত্রের লেখা যাওয়া তা 2000-3000 বর্ষ ধরি সংরক্ষিত হয়ে পু নথিলা বর্তমান ভাষা এবং সাহিত্যর আমি যে লিখিত রূপ পাও সেগুলিক শিলাচিত্র কিংবা শিলালেখর পাও thank you.
ଓଡ଼ିଶାର ବିଭିନ୍ନ ଗୁମ୍ଫା, ମଠ, ବିହାର ଇତ୍ୟାଦିରୁ ମିଳିଥିବା ଅଭିଲେଖମାନ ସର୍ବପ୍ରାଚୀନ। ଏହି ସର୍ବପ୍ରାଚୀନ ଶିଳାଲେଖଗୁଡ଼ିକ ଅର୍ଦ୍ଧମାଗଧୀ ଓ ପାଲି ଭାଷାରେ ଖୋଦିତ ହୋଇଛି। ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ଖୋଦିତ ଅଶୋକଙ୍କ ଧଉଳି ଓ ଜୌଗଡ଼ ଶିଳାଲେଖ ପାଲି ଭାଷାରେ, ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖ ଅର୍ଦ୍ଧମାଗଧୀ ଏବଂ ଖ୍ରୀଷ୍ଟୀୟ ତୃତୀୟ ଶତାବ୍ଦୀରେ ଖୋଦିତ ଗଣଭଦ୍ରଙ୍କ ଭଦ୍ରକ ଶିଳାଲେଖ ପ୍ରାକୃତ ଭାଷାରେ ଖୋଦିତ ହୋଇଛି। କ୍ରମଶଃ ସଂସ୍କୃତ, ଉଡ୍ର ଅପଭ୍ରଂଶ, ପ୍ରତ୍ନ ଓଡ଼ିଆ ଓ ଆଧୁନିକ ଓଡ଼ିଆ ଭାଷାର ଲେଖ ମିଳିଛି। ଏଥିରୁ ପ୍ରମାଣ ମିଳେ ଯେ ପ୍ରାଚୀନ ଓଡ଼ିଶାରେ ଉଡ୍ର ବିଭାଷା ପ୍ରଚଳନ ଥିଲା ଓ ପରବର୍ତ୍ତୀ କାଳରେ ଜୈନ ଧର୍ମର ପ୍ରଭାବରେ ଅର୍ଦ୍ଧମାଗଧୀ, ବୌଦ୍ଧ ଧର୍ମର ପ୍ରଭାବରେ ପାଲି ଓ ଶୈବ, ଶାକ୍ତ ଓ ବୈଷ୍ଣବ ଧର୍ମର ପ୍ରଭାବରେ ସଂସ୍କୃତର ପ୍ରସାର ହୋଇଛି। ଏହି ଭାଷାଗୁଡ଼ିକ ବିଭିନ୍ନ ଧର୍ମର ପ୍ରସାର ସହିତ ସମନ୍ୱୟ ରକ୍ଷା କରିବା କାରଣରୁ କେତେବେଳେ ପ୍ରସାରିତ ପୁଣି କେତେବେଳେ ସଙ୍କୁଚିତ ହୋଇଛି। ଉଡ୍ର ବିଭାଷା ଉଡ୍ରମାନଙ୍କର ମାତୃଭାଷା ହୋଇଥିବାରୁ ବୈଦିକ ଯୁଗରୁ ଆରମ୍ଭ କରି ଏଯାବତ୍ ସଙ୍କୁଚିତ ହୋଇନାହିଁ, ବରଂ ଏହିସବୁ ଭାଷାର ଆଦର୍ଶରେ ପ୍ରଭାବିତ ଓ କ୍ରମଶଃ ସମୃଦ୍ଧ ହୋଇ ଆଧୁନିକ ଓଡ଼ିଆ ଭାଷାରେ ପରିଣତ ହୋଇଛି। ପୁନଶ୍ଚ ପାଲି ଭାଷା ତତ୍କାଳୀନ ଓଡ଼ିଶାର ପଲ୍ଲୀ ଭାଷା ଥିଲା ବୋଲି ଓଡ଼ିଆ ଭାଷାତତ୍ତ୍ୱବିତ୍ମାନେ ମତ ଦିଅନ୍ତି। ସେମାନଙ୍କ ମତ ଅନୁଯାୟୀ ବୁଦ୍ଧଦେବଙ୍କ ମାତୃଭାଷା ପାଲି ହୋଇଥିବାରୁ ସେ ତାଙ୍କର ଧର୍ମତତ୍ତ୍ୱକୁ ପଲ୍ଲୀର କୁଟୀରବାସୀଙ୍କଠାରୁ ଆରମ୍ଭ କରି ନଗର ଓ ରାଜଧାନୀର ପ୍ରାସାଦବାସୀଙ୍କ ପର୍ଯ୍ୟନ୍ତ ପହଞ୍ଚିବା ନିମନ୍ତେ ବୌଦ୍ଧ ଶାସ୍ତ୍ରକୁ ପାଲି ଭାଷାରେ ରଚନା କରିଥିଲେ ଓ ବୁଦ୍ଧଦେବଙ୍କ ଦୁଇ ଶିଷ୍ୟ ଉତ୍କଳବାସୀ ତପସୁ ଓ ଭଲ୍ଲିକ ମଧ୍ୟ ଏହି ଭାଷାରେ ବୌଦ୍ଧ ଧର୍ମ ପ୍ରସାର କରିଥିଲେ। ଏହି ପାଲି ଭାଷା ହେଉଛି ଓଡ଼ିଆ ଭାଷାର ନିକଟତର ରୂପ। ଭାରତର ପୂର୍ବ ଭାଗରେ ମଗଧକୁ ସଂଲଗ୍ନ ହୋଇଥିବା ମାଗାଧୀ ଭାଷା ପ୍ରଭାବିତ ରାଜ୍ୟମାନଙ୍କ ମଧ୍ୟରେ ଉଡ୍ର ଅଗ୍ରଣୀ ଥିଲା। ଉଡ୍ରରେ ଅବସ୍ଥିତ ବିଭିନ୍ନ ବୌଦ୍ଧ ବିହାରରେ ଓଡ଼ିଆ ବୌଦ୍ଧ ସିଦ୍ଧାଚାର୍ଯ୍ୟମାନଙ୍କ ଦ୍ୱାରା ଅଧିକାଂଶ ଦୋହାକୋଷ ରଚିତ ହୋଇଥିଲା। କାହ୍ନୁପାଦ, ସରହପାଦଙ୍କ ଦ୍ୱାରା ରଚିତ ଦୋହାକୋଷଗୁଡ଼ିକ ଉଡ୍ରି ବା ଉଡ୍ରି ଅପଭ୍ରଂଶ ଭାଷା ଅନ୍ତର୍ଭୁକ୍ତ। ଏମାନେ ଓଡ଼ିଶାର ଲୋକ ଥିଲେ। ଏମାନଙ୍କର ଦୋହାକୋଷର ଭାଷା, ରାଗ, ତାଳ, ଛନ୍ଦ ଇତ୍ୟାଦି ଅଦ୍ୟାବଧି ଓଡ଼ିଆ ଭାଷା ଓ ଓଡ଼ିଶୀ ଗୀତରେ ପ୍ରୟୋଗ ହୋଇଆସୁଛି ଏବଂ ପରବର୍ତ୍ତୀ ଓଡ଼ିଆ କବି ଓ ସଙ୍ଗୀତଜ୍ଞମାନେ ଏହି ଦୋହାକୋଷର ଧାରାକୁ ଅନୁସରଣ କରିଆସୁଛନ୍ତି। ଏହି ପୀଠ ହେଉଛି ଯାଜପୁର ଜିଲ୍ଲାର ରତ୍ନଗିରି ବୌଦ୍ଧ ବିହାର। ଖ୍ରୀଷ୍ଟୀୟ ଚତୁର୍ଥ ପଞ୍ଚମ ଶତାବ୍ଦୀ ବେଳକୁ ଗୁପ୍ତ ବଂଶର ଶେଷ ସମ୍ରାଟ ନରସିଂହ ବାଳାଦିତ୍ୟ, ଯାହାଙ୍କର ଅନ୍ୟ ନାମ ହେଉଛି ବୁଦ୍ଧପକ୍ଷ, ସିଏ ଏଠାରେ ଏକ ବୌଦ୍ଧ ବିହାର ନିର୍ମାଣ କରିଥିଲେ ଏବଂ ସେହି ବୌଦ୍ଧ ବିହାର ଥିଲା ହୀନଯାନର ମୁଖ୍ୟ ପ୍ରାଣକେନ୍ଦ୍ର। ପରବର୍ତ୍ତୀ କାଳରେ ଖ୍ରୀଷ୍ଟୀୟ ଅଷ୍ଟମ ଶତାବ୍ଦୀ ବେଳକୁ ଭୌମ ବଂଶ ଶାସନର ଆରମ୍ଭରେ ଏହା ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ନାମରେ ସାରା ବିଶ୍ୱରେ ବିଦିତ ହେଲା ଏବଂ ପୁଷ୍ପଗିରି ବିହାରରେ ସୌନ୍ଦର୍ଯ୍ୟ ଦର୍ଶନ ବା ସୌନ୍ଦର୍ଯ୍ୟ ତତ୍ତ୍ୱ ଉପରେ ଶିକ୍ଷା ଦିଆଯାଉଥିଲା। ନାଳନ୍ଦା ବିଶ୍ୱବିଦ୍ୟାଳୟ ଥିଲା ମହାଯାନର ପ୍ରାଣକେନ୍ଦ୍ର ଏବଂ ପୁଷ୍ପଗିରି ଥିଲା ହୀନଯାନର ପ୍ରାଣକେନ୍ଦ୍ର। କିନ୍ତୁ ଏହି ପୁଷ୍ପଗିରି ବିହାରରେ ପିତୋପା କାଳଚକ୍ର ଯାନର ପ୍ରବର୍ତ୍ତନ କଲେ ଏବଂ ତାଙ୍କଠାରୁ ଶିକ୍ଷା ଗ୍ରହଣ କରିଥିଲେ ନାରୋପା, ବୋଧିଶ୍ରୀ ଏବଂ ଅବଧୂତି। ସହଜ ଯାନର ପ୍ରବର୍ତ୍ତିକା ଲକ୍ଷ୍ମୀଙ୍କରା, ସିଏ ମଧ୍ୟ ଏହି ପୁଷ୍ପଗିରି ବିହାରରେ ତାଙ୍କର ସହଜ ଯାନ ସିଦ୍ଧି ଲାଭ କରିଥିଲେ। କିନ୍ତୁ ପୁଷ୍ପଗିରି ବିହାର ହୀନଯାନର ପ୍ରାଣକେନ୍ଦ୍ର ଥିବାରୁ ସହଜ ଯାନର ମୁଖ୍ୟ କେନ୍ଦ୍ର ରୂପେ ନିକଟବର୍ତ୍ତୀ ଉଦୟଗିରି ହେଲା ସହଜ ଯାନର ମୁଖ୍ୟ ପ୍ରାଣକେନ୍ଦ୍ର। ନଗର ବାହାରି ରେ ଡୋମ୍ବି ତୋହରି କୁଡ଼ିଆ। ଏହି ପୀଠ ହେଉଛି ଯାଜପୁର ଜିଲ୍ଲାର ଉଦୟଗିରି ବୌଦ୍ଧ ବିହାର। ଖ୍ରୀଷ୍ଟୀୟ ଅଷ୍ଟମରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ଏହା ସାରା ବିଶ୍ୱ ବିଦିତ ଥିଲା। କିନ୍ତୁ ଏହି ବୌଦ୍ଧ ବିହାରର ନିର୍ମାଣ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀ ଏବଂ ତୃତୀୟ ଶତାବ୍ଦୀ ବେଳକୁ ଆରମ୍ଭ ହୋଇଯାଇଥିଲା, ଯେଉଁ ସମୟରେ କଳିଙ୍ଗ ଅଶୋକଙ୍କ ଅଧୀନରେ ଥିଲା। ଏହି ଉଦୟଗିରି ବିହାରରେ ବୌଦ୍ଧ ସିଦ୍ଧାଚାର୍ଯ୍ୟମାନେ ଚର୍ଯ୍ୟା ଗୀତିକା ରଚନା କରୁଥିଲେ। ସେମାନଙ୍କ ଭିତରୁ କାହ୍ନୁପାଦ, ଲୁଇପାଦ, ଶବରୀପାଦ, ଭୁସୁକୁପାଦ ଏବଂ ବିରୁପାପାଦ ଥିଲେ ମୁଖ୍ୟ, ଯେଉଁମାନେ
ଯେଉଁ ଚର୍ଯ୍ୟା ଗୀତିକା ସବୁ ରଚନା କରିଥିଲେ ତାହା କେବଳ ସହଜ ଯାନ ସମ୍ବଳିତ ନୁହେଁ, ସହଜ ଯାନ ବ୍ୟତୀତ କାଳଚକ୍ର ଯାନ ଏବଂ ବଜ୍ରଯାନ ସମ୍ବଳିତ ଗୀତିକା ମଧ୍ୟ ସେମାନେ ରଚନା କରିଥିଲେ, ଯେଉଁଗୁଡ଼ିକ ରାଗ ତାଳରେ ନିବଦ୍ଧ ହୋଇଥିଲା। ଏବଂ ଏଇ ଯେଉଁ ଚର୍ଯ୍ୟା ଗୀତିକା ରଚନା କାଳରେ ସେମାନେ ଯେଉଁ ଶୈବତନ୍ତ୍ରର ଶକ୍ତିଙ୍କୁ ସେମାନେ ପାଞ୍ଚଟି ପ୍ରଜ୍ଞା ଭାବରେ ଅଭିହିତ କରି ଯଥା ଡୁମ୍ବି, ରଜକୀ, ଚାଣ୍ଡାଳୀ, ବ୍ରାହ୍ମଣୀ ଏବଂ ନଟି ସେମାନଙ୍କୁ ସେମାନେ ଆରାଧ୍ୟା ବୋଲି ଚିନ୍ତା କରି ଶକ୍ତି ରୂପରେ ପୂଜା କରୁଥିଲେ। ଡୋମ୍ବି